କଥାକୁ ନେଇ ବଚସା ବିବାଦରୁ ଚାଲିଗଲା ଜଣଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ମୃତ ବ୍ୟକ୍ତିଙ୍କ ନାମ କାଳନ୍ଦୀ ଭୋଇ, ବୟସ 50 ବର୍ଷ। ଅଭିଯୋଗ ଅନୁସାରେ ସାମାନ୍ୟ କଥାକୁ ନେଇ ବଚସା ଓ ବିବାଦ ହୋଇଥିଲା। ପରେ କୁକୁଡ଼ା ଫାର୍ମ ନିକଟରୁ 2 ଜଣ ବ୍ୟକ୍ତି କାଳନ୍ଦୀ ଭୋଇଙ୍କୁ ରାସ୍ତା ଉପରକୁ ଟେକି ନେଇ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ମୃତକଙ୍କ ଝିଅ ରୋଜିନା ଭୋଇ ବାଲିକୁଦା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁସାରେ ସେ ଗାଁର କୁକୁଡ଼ା ଫାର୍ମ ମାଲିକ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତି ଏ ଘଟଣାରେ ଜଡ଼ିତ ଥିବା ପରିବାର ପକ୍ଷରୁ ଦାବି ହୋଇଛି। ଘଟଣା ପରେ ପୋଲିସ ମୃତଦେହକୁ ଘର ସାମ୍ନାରେ ଜଗି ରହିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଗାଁରେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ମୋ ନାଁ ରୋଜି ଭୋଇ। ମୋ ବାପା କାଳନ୍ଦୀ ଭୋଇ, ମାରି ଦେଇଛନ୍ତି ମୋ ବାପାଙ୍କୁ। କେମିତି କ'ଣ? ବାପାଙ୍କ ଗୋଟେ ବଡ଼ ବୋଉଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କାଲି। କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ତାଙ୍କ ଛେଳି ଆମ ଗଛ ଖାଇ ଦେଇଥିଲା ବୋଲି ଏଥିପାଇଁ ଝଗଡ଼ା ହେଇଥିଲା। ସିଏ ଗୋଟେ ଆମର ଗୋଟେ ରାଜୁ ମହାନ୍ତି, ନିରାକର ମହାନ୍ତି, ତାଙ୍କ ଘରକୁ ସେ ବଡ଼ ବୋଉଟା ଯାଇଥିଲେ, ବେବି ଯିଏ ଯାଇଥିଲେ। ସେଠି କ'ଣ ହେଇଛି, ବାପା ଯେତେବେଳେ ଆମ ଗଛଟା ଖାଇ ଦେଇଛନ୍ତି, ବାପା ଶୋଧାଶୋଧି କରିଛନ୍ତି। ସେ ମହାନ୍ତି ଘର ସମସ୍ତେ ବାହାରିକି ବାପାକୁ ଶୋଧାଶୋଧି କରିଛନ୍ତି। ଅଭଦ୍ର ଅଭଦ୍ର କହିକି ଶୋଧାଶୋଧି କରିଛନ୍ତି। ମୋ ବାପା ବି ଶୋଧାଶୋଧି କରିଛନ୍ତି, ଶୋଧାଶୋଧି ହେଇଛନ୍ତି। ସେଇ ଶୋଧାଶୋଧିରେ ସିଏ ହେଉଛି ପୋଲିସକୁ ଡାକିଥିଲେ। ପୋଲିସକୁ ଡାକିଲା ପରେ ତାପରେ ପୋଲିସ ଖୋଜିଲେ, ପାଇଲେ ନାହିଁ। ପାଇଲେ ନାହିଁ ଯେତେବେଳେ, ମୋ ବାପା ପୋଲିସ ଡରରେ ପଳେଇଥିଲେ ହେଉଛି ଛୁଣ୍ଡି ଛକ। ଛୁଣ୍ଡି ଛକରେ ଆଉ ଆସିନଥିଲେ। ଆସି ସନ୍ଧ୍ୟାବେଳେ ଆସିଲା ବେଳେ ବାଟରେ ତାକୁ ହେଉଛି ସେଇଠୁ ରଡ଼ି ଛାଡ଼ି ଛାଡ଼ିକି ଆସୁଥିଲେ ନା, ରଡ଼ି ଛାଡ଼ିକି ଆସୁଥିଲେ, ଆମକୁ ଶୁଗାଉଥିଲା। ଘର ଯାଇ ଦେଖିଲା ବେଳକୁ କୁକୁଡ଼ା ଫାର୍ମ କତିରେ ମୋ ବାପାଙ୍କର କିଛି ଶୁଭାଗଲା ନାହିଁ ଆଉ, ମାନେ ଆଉ ଭଏସ୍ ଫଏସ୍ କିଛି ଆସିଲା ନାହିଁ। ଆମେ ଯାଇକି ଦେଖିଲା ବେଳକୁ ବାପା କାହିଁ ଆସୁନାହାନ୍ତି। ତାପରେ ହେଉଛି ବୋଉ କହିଲା, ତୁ ଏପଟେ ଯା, ମୁଁ ଏପଟେ ଯାଉଛି। ମୋ ବୋଉ ଏପଟେ ଗଲାବେଳକୁ, ଏପଟେ ଗଲାବେଳକୁ ଆଙ୍କରି ଘର ପଟେ, ଆଙ୍କରି ଘର ଗୋଟେ, ବଡ଼ ବୋଉଙ୍କ ଘର ପଟେ ନେଇକି ହେଉଛି ଟାଣି ଟାଣିକି ଆଣୁଛନ୍ତି। ବାପା ମରିଗଲାଣି ଅଲରେଡ଼ି, ଗୋଡ଼ ଘୁଷୁରୁଛି, ମୁଁ ନିଜେ ଦେଖିଛି। ପୁରା ଆଣିକି ଆଣୁଛନ୍ତି, ଆଣୁଛନ୍ତି, ଅଧା ବାଟରେ ମୋ ବାପାକୁ କଚିଦେଲେ। ମୁଁ ନିଜେ ଦେଖିଛି। ହେଲା, ମୋ ବାପାକୁ କଚିଦେଲେ, ମୁଁ ଦେଖିଛି। କଚିଲା ପରେ ମୋ ଭାଇ ବି, ମୋ ସାନ ଭାଇଟା, ସିଏ ବି ଦେଖିଛି। ଆସିଲା ପରେ ଘରକୁ ଆଣିକି ଆସିଲୁ। ସିଏ କହିଲେ, ମୋ ବୋଉକୁ ଡାକିଲେ, କହିଲେ, ସୁନା ଆସେ, କ'ଣ ହେଲା ଦେଖିଲୁ। ସେ ମଦ ପିଇକି ପଡ଼ିଥିଲା, ଆମେ ଉଠେଇକି ଆଣିଛୁ। ଉଠେଇକି ଆଣିଲା ପରେ ବାପାଙ୍କର ଆଉ କିଛି ନାହିଁ। ପାଣି ପିଆଇଲୁ, ପାଣି ପିଇଲେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ଅଟୋ ଡାକିଲେ। ଅଟୋ ସାଙ୍ଗେ ସାଙ୍ଗେ ଆଇଛି, ହେଲା, ଲେଟ୍ କରିନାହିଁ ଅଟୋ। 5 ମିନିଟ୍ରେ କି 7 ମିନିଟ୍ରେ ଆଇଛି ଅଟୋ। ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିକି ଅଟୋବାଲା ସାଙ୍ଗେ ସାଙ୍ଗେ ନେଇକି ଗଲୁ ମେଡ଼ିକାଲ। ନେଇକି ଗଲେ, ମେଡ଼ିକାଲ ଆଡ଼ମିସନ୍ କଲେ ନାହିଁ। ଆମେ ବି କହିଲୁ, ମୁଁ କହିଲି, ଆଡ଼ମିସନ୍ କ'ଣ ପାଇଁ କରୁନା? ମୁଁ ମେଡ଼ିକାଲ କେବେ ଯାଇନାହିଁ, ମୁଁ ବି ମେଡ଼ିକାଲ ବିଷୟରେ ଏତେଟା ଜାଣିନାହିଁ। ହେଲା, ମୋ ବାପାଙ୍କର ଦେଖେ, ମୁଁ ବି ଆମ ମାମୁଁ ଘରିଆଙ୍କୁ ଡାକି ପାରିଥାନ୍ତି। ମୁଁ ଦେଖିଲି ମୋ ବାପା ଆଡ଼େ ମରି ମରିବାକୁ ବସିଛନ୍ତି। ମୁଁ ଆଉ ସେଇ ଇଏରେ ମୋ ମୁଣ୍ଡରେ ଆଉ କେତେ ବୁଦ୍ଧି ପଶିଲା ନାହିଁ କି ମୁଁ କାହାକୁ ଆଉ ଡାକି ପାରିଲି ନାହିଁ। ମୋ ବୋଉକୁ ମୋ ଭାଇକି ନେଇକି ଆକୁଳିଆରେ ତାଙ୍କ ସାଙ୍ଗରେ ଗଲି, କେମିତି ବଞ୍ଚିଯାଉ ମୋ ବାପା ଜୀବନଟା ବୋଲି। ନେଇକି ଗଲା ବେଳକୁ ସେଠି ଆଡ଼ମିସନ୍ କଲେ ନାହିଁ। ମୁଁ କହିଲି, ଆଡ଼ମିସନ୍ କ'ଣ ପାଇଁ କରୁନ? ହେଲା, ତା ପଛକୁ ଡକ୍ଟର ଆସିକି ଦେଖିଲେ ବାହାରୁ। ସେଇ ବାହାରେ ଠିଆ କରିଛନ୍ତି ମୋ ବାପାକୁ, ମାନେ ବାରଣ୍ଡାରେ ଠିଆ କରିଛନ୍ତି। ଆସିକି ଡକ୍ଟର ଦେଖିଲେ, କହିଲେ ଆଙ୍କର ହାର୍ଟ ଚାଲୁନାହିଁ, ସିଏ ଆଉ ବଞ୍ଚିନାହାନ୍ତି। ବଞ୍ଚିନାହାନ୍ତି ଯେତେବେଳେ କହିଲେ, ହେଉଛି ସେ ନିରାକର ଯିଏ, ନିରାକର ମହାନ୍ତି, ଡକ୍ଟରଙ୍କୁ ସାଡ଼ୁକୁ ଡାକି ନେଇଗଲା। ଆମେ ସେ ଡକ୍ଟରଙ୍କୁ ଚିହ୍ନି ନାହୁଁ, ମୁଁ ଚିହ୍ନି ନାହିଁ ସେ ଡକ୍ଟରଙ୍କୁ। ସାଡ଼ୁକୁ ଡାକି ନେଇଗଲା। ସେ କ'ଣ କଥାବାର୍ତ୍ତା ହେଲେ ମୁଁ ଜାଣିନି। ସେ ଡକ୍ଟର ଆସିକି କହିଲେ, ତୁମେ ଜଗତସିଂହପୁର ନେବ ନା ଘରକୁ ନେବ, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କର। ତା ଆଉ କିଛି କହିଲେ ନାହିଁ, ସେ ପଳେଇଲେ। ପଳେଇଲା ପରେ ମୁଁ ନିୟମ କହିଲି, ତୁମେ ହେଉଛି ଆଡ଼ମିସନ୍ କ'ଣ ପାଇଁ କଲ ନାହିଁ? ନା, ସେ ତ ତୁମେ ଜାଣିଲ ମରିଗଲା, ଆଉ କ'ଣ ହେବ? ମୁଁ କହିଲି, ଆଉ ଜଗତସିଂହପୁର ଚାଲୁନ ନେଇକି ଯିବା। ନା, ଜଗତସିଂହପୁର ନିଅ ନାହିଁ, ବେକାର ପଇସା ପତ୍ର ଖର୍ଚ୍ଚ, ଏଇ କଥା କହିଲେ। ହେଲା, କହିଲେ। ତା ପଛକୁ ଆମେ ଆମ ମୁଣ୍ଡରେ ବି ଇଏ ନାହିଁ। ମୁଁ ବାପାଙ୍କୁ ଆଣିକି ପଳେଇ ଆଇଲି। ସିଏ ମେଡ଼ିକାଲରେ ଟୋଟାଲି ଇଏ ହେଇନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି। ହେଲା। କ'ଣ ହେଇଛି ବାପାଙ୍କର? କ'ଣ ହେଇଛି? ବାପାଙ୍କର କ'ଣ, ଆମର ସାହିରେ ଜଣଙ୍କ ସାଙ୍ଗରେ ଝଗଡ଼ା ହେଲା। ତାପରେ ବାପା ବି ନିଶାରେ ଦେଲେ। ସେ କ'ଣ ଯାଇକି ଶୋଧାଶୋଧି କରିନାହାନ୍ତି, ଆମେ ଜାଣିନୁ। କୋଉଠି ଝଗଡ଼ା ହଉଥିଲା? ସେଇ ମହାନ୍ତି ଘର ଗୋଟେ, ଏଇ ରାଜକିଶୋର ମହାନ୍ତି, ହେଲା, ତା ଯୋଗୁଁ ନିରାକର ମହାନ୍ତି, ତାପରେ ହେଉଛି ତା ବାପା ନାଁ ହେଉଛି ଛାଉନା ମହାନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସିଏ ଆସିକି 4ଟା ବେଳେ ବାଡ଼େଇକି ଚାହିଁଥିଲେ। ଆମେ ଆଉ କିଛି କହିଲୁନୁ, ହେଲା, କିଛି କହିନଥିଲୁ। 4ଟା ବେଳେ ଯେତେବେଳେ ମାରିକି ଗଲେ, ତାପରେ ପୁଣି ବାପା ଯାଇଛନ୍ତି ଛକ ଆଡ଼କୁ। ଯାଇଛନ୍ତି ଛକ ଆଡ଼ୁ ମଦ ପିଇକି ହେଉଛି ଆଇଲା ବେଳକୁ, ମଦ ପିଇକି ଆସିକି ଭଲ ମୁଣ୍ଡରେ ଆଇଛନ୍ତି। ସାଡ଼ୁ ରଡ଼ି ଛାଡ଼ି ଛାଡ଼ିକି ଆଉଥିଲେ। ତାଙ୍କରି କୁକୁଡ଼ା ଫାର୍ମ ପାଖରେ ହେଇଛନ୍ତି, ତାଙ୍କରି କୁକୁଡ଼ା ଫାର୍ମ ପାଖରେ ହେଇଛନ୍ତି। ସେଇଠୁ ବାପାଙ୍କ ପାଟି ପୁରା ଚୁପ୍। ସେ ଦି ଭାଇ ଯାକ ମାରିକି ଆଣିକି ଧରେ ଆଣିକି ଆପଣ କ'ଣ ଧରିକି ଦେଖିଛନ୍ତି? ଆପଣ ବାପାଙ୍କୁ ହଁ। ମାତ୍ର ମାଡ଼ ହେଇଥିଲା ଦେଖିଛନ୍ତି? ଘୋଷାରି ଘୋଷାରି। କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ପ୍ରମାଣ ଅଛି ବା ଦେଖେଇ ପାରିବେ? ପ୍ରମାଣ ନାହିଁ, ମୁଁ ନିଜ ଆଖିରେ ଦେଖିଛି। ଆମ ଘର ପାଖରେ ମୋ ସାନ ଭାଇର ମୋର ଦେଖିଛୁ, ବାପାଙ୍କୁ କଚାଡ଼ି ଦେଲେ ସାଡ଼ୁ, କିନ୍ତୁ ଘୋଷାରି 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 ଆଣିକି ଆଇଛନ୍ତି ବୋଲି। ଏ ବାବଦରେ କ'ଣ କୋଉଠି ଥାନାରେ ଅଭିଯୋଗ କରିଥିଲେ? ହଁ, ଥାନାରେ ଅଭିଯୋଗ କରି। ଥାନା ବାଲା କ'ଣ ଆସିଥିଲେ କାଲି ରାତିରେ? ହଁ, ଥାନା ବାଲା କାଲି ରାତିରେ କାଲି ଆସିଥିଲେ। କେତେ ହାରାହାରି କେତେ ସମୟ ରାତିରେ? ହାରାହାରି ସେଇ 7ଟା 8ଟା ବେଳେ। 8ଟା ସୁଦ୍ଧା। କ'ଣ ଏମିତି ଶବ ଏମିତି ମେଡ଼ିକାଲ କେବେ ଯାଇଥିଲା? କିଏ, ବାପା? ନା ନା, ବାପା ମେଡ଼ିକାଲ, ବାପାଙ୍କର ସେମିତି କିଛି ରୋଗ ନାହିଁ କି ମେଡ଼ିକାଲ କେବେ ଯାଇନାହିଁ। କାଲି, ହଁ, କାଲି ଭିତରକୁ ନେଇନାହାନ୍ତି, ଫେରେଇ ଦେଇଛନ୍ତି। ହଁ, ମେଡ଼ିକାଲ ଆମେ ବାପା ମେଡ଼ିକାଲ କ'ଣ ଭିତରକୁ ଏମିତି ନିଶା ଯାଇଥିଲୁ। ସେବନ କରନ୍ତି ସବୁବେଳେ ନା ହଁ, କେମିତି? ସବୁ ସିଏ ଏମିତି 5 ଦିନକୁ 8 ଦିନକୁ ଏମିତି ଛାଡ଼ିକି ଏମିତି ମଦ ପିଆ ପିଇ କରନ୍ତି ହେଲା। ତାପରେ ହେଉଛି ଆଉ ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆମେ ଚାହୁଁଛୁ ଯିଏ ମାରିଛନ୍ତି ମୋ ବାପାଙ୍କୁ, ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ ଏତିକି ଚାହୁଁଛି। ମୋ ଆଖି ସାମ୍ନାରେ ମୋ ବାପାକୁ ଯିଏ ମାରିଛନ୍ତି ମୁଁ ନିଜେ ଦେଖିଛି ହେଲା। ଦିନରେ ମାରିଛନ୍ତି, ରାତିରେ ମାରିଛନ୍ତି। ଦିନରେ ଆମ ସାମ୍ନାରେ ମାରିଛନ୍ତି, ରାତିରେ ମୋ ସାମ୍ନାରେ, ମୋ ଭାଇ ସାମ୍ନାରେ ମାରିଛନ୍ତି। ମୁଁ ନିଜ ଆଖିରେ ଦେଖିଛି। ଆଉ କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? ଆଉ ତାଙ୍କର କିଛି ହେଇନାହିଁ, କିଛି ହେଇନାହିଁ। ଇଏ 4 ଦିନକୁ 8 ଦିନକୁ ଦିନେ ମଦ ପିଅନ୍ତି। ଆଜ୍ଞା। ପିଅନ୍ତି ବୋଲି ମୁଁ କାଲି ଘରେ ନଥିଲି, ମୁଁ କାମକୁ ଯାଇଥିଲି। କାମରୁ ସକାଳେ ଯାଇଥିଲି, ଆସିଲି ଗୋଟାଏ ବେଳେ। ଅଇଲା ବେଳକୁ ସିଏ ବି କାମକୁ ଯାଇଥିଲେ, ଅଇଲେ ଗୋଟାଏ ବେଳେ ଟିକେ ମଦ ପିଇ ଦେଇଛନ୍ତି, ଝଗଡ଼ା ଝାଣ୍ଟି ଟିକେ କରିଛନ୍ତି। କଲା ସମୟରେ ମୁଁ ତାଙ୍କୁ ଘରେ ରଖିକିରି ବୁଝାବୁଝି କରିକିରି ପୁଣି 4ଟା ବେଳକୁ କାମକୁ ଗଲି। କାମରୁ ଅଇଲା ବେଳକୁ ସିଏ ନିରାକାର ମହାନ୍ତି ଆଉ ରାଜୁ। ନା ନା, ଆପଣ ରାଜୁ ପଟି ମହାନ୍ତି। ଆପଣ କହୁଛନ୍ତି ତାଙ୍କ ନାଁ, ଆପଣ ଦେଖିଛନ୍ତି? ଆପଣଙ୍କ କିଛି ହଁ, ପ୍ରମାଣ ମୁଁ ଅଛି? ଦେଖିଛି, ମୁଁ 4ଟା ବେଳ ସୁଦ୍ଧା ଥାନାରେ ଦେଖିଛି। କହିଥିଲେ? କାଲି ଯାଇ ଥାନାରେ କହିଥିଲେ ଆମକୁ? ନାଇଁ, ମୁଁ ମତେ ପଚାରି ନଥିଲେ ସାର୍, ଝିଅ କହିଥିଲା ରାଜୁକୁ। ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ମୁଁ ନ୍ୟାୟ ଜାଣିଛି, ସିଏ ଯେମିତି ମାରିଛନ୍ତି ମୋ ସ୍ୱାମୀକି, ମୋ ଛୁଆଙ୍କୁ କଲବଲ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମୁଁ ବି ଚାହୁଁଛି ସେ ସେମିତି କଲବଲ ହୁଅନ୍ତୁ, ଦଣ୍ଡ ବି ପାଆନ୍ତୁ। ମୁଁ ବି ସେଇଆ ଚାହୁଁଛି। ମୋ ସଂସାର ଯେମିତି ବାସି ଯାଇଛି, ମୁଁ ବି ତାଙ୍କୁ ଛାଡ଼ିବି ନାହିଁ। ତାଙ୍କ ସଂସାର ସେମିତି ଉଚ୍ଚ ନ ହଉ। ରିପୋର୍ଟ, ଚକାଆଖି।